ହାଏ ଫ୍ରେଣ୍ଡ, ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଟେକ୍ ଟାଇମ୍ ଆଉ ବେଲ୍ ଆଇକନ୍ କ୍ଲିକ୍ କରି ସବୁ ଭିଡ଼ିଓର ନୋଟିଫିକେସନ୍ ପାଆନ୍ତୁ। ତ ଫ୍ରେଣ୍ଡସ୍, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ନିଯୁକ୍ତିଟି ଆସିଛି। ଆଉ ଦେଖନ୍ତୁ, ଏଥିରେ ଆପଣଙ୍କର ସବ୍ ଇନ୍ସପେକ୍ଟରରେ ନିଯୁକ୍ତି ରହୁଛି, ଯାହାକି ଟୋଟାଲ୍ ଭ୍ୟାକେନ୍ସି 34ଟି ରହିଛି। ତ ଆପଣଙ୍କୁ କ'ଣ ରହିଛି, ଚାଲନ୍ତୁ ଡିଟେଲ୍ସ ଦେଖିବା। ତା ପୂର୍ବରୁ ମୁଁ ଆପଣଙ୍କୁ କହୁଛି ଫ୍ରେଣ୍ଡସ୍, ଇଏ ରହୁଛି ଆପଣଙ୍କର ସର୍ଟ ନୋଟିଫିକେସନ୍, ଯାହାକି ଆପଣଙ୍କର ଫୁଲ୍ ନୋଟିଫିକେସନ୍ ଆସିନି। ତ ଯେବେ ବି ଆସିବ, ମୁଁ ଆପଣଙ୍କୁ ଡିଟେଲ୍ସ ମୋର ଚ୍ୟାନେଲ୍ ମାଧ୍ୟମରେ ଜଣାଇଦେବି। ତ ଯଦି ଅଧିକ କିଛି ଡିଟେଲ୍ସ ଜାଣିବା ପାଇଁ ଆପଣମାନେ ଅଫିସିଆଲି ୱେବସାଇଟ୍ ଭିଜିଟ୍ କରିପାରିବେ, www.ossc.gov.inରେ ଆପଣ ଚେକ୍ କରିପାରିବେ। ତ ଦେଖନ୍ତୁ, ଏଠି କ'ଣ କୁହାଯାଇଛି କି ଏଇ ହେଉଛି ସର୍ଟ ନୋଟିଫିକେସନ୍। ଯେବେ ବି ଆପଣଙ୍କର ଫୁଲ୍ ନୋଟିଫିକେସନ୍ ଆସିବ, ସେଥିରେ ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ଆଉ ଏଣ୍ଡ ତାରିଖ ଆପଣଙ୍କୁ ଜଲ୍ଦି ଜଣାଇ ଦିଆଯିବ। ନିଶ୍ଚିନ୍ତ ମୁଁ ଆପଣଙ୍କୁ ମୋ ଭିଡ଼ିଓର ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ, ଭ୍ୟାକେନ୍ସି କଥା ଦେଖିବା, କ'ଣ କେମିତି ରହିଛି। ଦେଖନ୍ତୁ, ଆପଣଙ୍କର ଟୋଟାଲ୍ ଭ୍ୟାକେନ୍ସି ରହୁଛି 34ଟି, ଯାହାକି ଅନ୍ ରିଜର୍ଭ ପାଇଁ ରହୁଛି 12ଟି, ତା ମଧ୍ୟରୁ ଚାରୋଟି ରହିଛି ମହିଳାମାନଙ୍କ ପାଇଁ। ତାପରେ ଏସ୍ ସି ମାନଙ୍କ ପାଇଁ ରହିଛି 10ଟି, ତା ମଧ୍ୟରୁ ତିନୋଟି ରହିଛି ମହିଳାମାନଙ୍କ ପାଇଁ। ତାପରେ ଏସ୍ ଟି ମାନଙ୍କ ପାଇଁ ରହିଛି 12ଟି, ତା ମଧ୍ୟରୁ ପାଞ୍ଚଟି ହେଲା ମହିଳାମାନଙ୍କ ପାଇଁ। ତ ଫ୍ରେଣ୍ଡସ୍, ତାପରେ ଆପଣଙ୍କର ଆସୁଛି ଯେଉଁଟା ସାଲାରୀ ରହୁଛି, ଆପଣଙ୍କୁ ପର୍ ମନ୍ଥ 10,000 ସାଲାରୀ ମିଳିବ। ତାପରେ ଆପଣଙ୍କର ଫାଷ୍ଟ ଇୟର୍ରେ ଆପଣଙ୍କୁ 10,000 ମିଳିବ, ତାପରେ ଆପଣଙ୍କୁ ଆଗକୁ ଏମିତି ବଢ଼ି ଚାଲିବ। ତ ଫ୍ରେଣ୍ଡସ୍, ତାପରେ ଇଲିଜିବିଲିଟି କ'ଣ ରହିଛି ଦେଖନ୍ତୁ। ଆପଣଙ୍କର ଏଜ୍ ଲିମିଟ୍ ରହୁଛି 21ରୁ 32 ବର୍ଷ ବୟସ ହୋଇଥିବ ଆପଣଙ୍କୁ 1/1/2019 ଭିତରେ। ତାପରେ ଏଜ୍ ରିଲାକ୍ସେସନ୍ ମଧ୍ୟ ଅଛି, ଯାହାକି ଆପଣଙ୍କର S C, S T, SEBC, women candidate ପାଇଁ ଅଛି, ଯାହାକି ଆଜ୍ ପର୍ ରୁଲ୍ ହିସାବରେ ଏଜ୍ ରିଲାକ୍ସେସନ୍ ଅଛି। ତାପରେ କ୍ୱାଲିଫିକେସନ୍ କ'ଣ ରହୁଛି ନା, ଆପଣମାନେ ଡିଗ୍ରୀ କରିଥିବେ, ଏନି ଡିସିପ୍ଲିନରେ କରିଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ପ୍ଲାନ୍ ଅଫ୍ ଏକ୍ଜାମ୍ ଦେଖିପାରୁଥିବେ। ଫାଷ୍ଟ ଆପଣଙ୍କର ମେନ୍ ରିଟିନ୍ ଏକ୍ଜାମ୍ ରହୁଛି, ଯାହାକି 100 ମାର୍କରେ। ତାପରେ ଆପଣଙ୍କର ରହୁଛି ଫିଜିକାଲ୍ ମେଜରମେଣ୍ଟ, ଫିଜିକାଲ୍ ଟେଷ୍ଟ ରହୁଛି। ତାପରେ ଆପଣମାନଙ୍କ ପାଇଁ ଆସୁଛି ଏକ୍ଜାମ୍ ଫିସ୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏକ୍ଜାମ୍ ଫିସ୍ ଆପଣମାନଙ୍କ ପାଇଁ ରହିଛି 200 ଟଙ୍କା, ଯାହାକି ଅନଲାଇନ୍ରେ ଆପଣ ପେମେଣ୍ଟ କରିବେ। ଆପଣଙ୍କୁ ଅନଲାଇନ୍ରେ ପେମେଣ୍ଟ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଥିଲା କିଛି ସର୍ଟ ନୋଟିଫିକେସନ୍। ଯାହା ବି ଆସିଥିଲା, ମୁଁ ଆପଣଙ୍କୁ ଜଣାଇଦେଲି। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ଆପଣମାନଙ୍କର ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିକି ଜଣାଇ ଦିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ, ଯାହାଫଳରେ ମୁଁ ଯେବେ ବି ଫାଷ୍ଟ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ।